ରାତିର ଅନ୍ଧକାର ଭିତରେ ଜୀବନ ଆଉ ଜୀବିକାର ଯୁଦ୍ଧ, ଛାତିର ଡରକୁ ଲୁଚାଇ ଡରାଇବାକୁ ଏ ଚିତ୍କାର। ଚାଷୀଙ୍କ ପାଇଁ ସବୁ ରାତି ଏବେ ଏମିତି। ରାତି ତମା ମଞ୍ଚା ହେଉଛି ଘର, ଟାୟାର ଟର୍ଚ୍ଚ ଆଉ ହାତରେ ଠେଙ୍ଗା। ଗୋଟିଏ ପଟେ ଜୀବନର ଭୟ, ଅନ୍ୟପଟେ ଜୀବିକା ଓ ପେଟର ଚିନ୍ତା। ପାଳି କରି ବର୍ଷକର ପରିଶ୍ରମକୁ ରକ୍ଷା କରିବାକୁ ଚେଷ୍ଟା। ଜଣେ ମଞ୍ଚାରେ ବସିଲେ ଆଉ ଜଣେ ବାହାରିଯାଏ ବିଲ କଥା ବୁଝିବାକୁ। ଏ ଦୃଶ୍ୟ ଭଞ୍ଜନଗର ଘୁମୁସର ବନଖଣ୍ଡ ଅଞ୍ଚଳର। ଗୋଟେ ରାତି ନାହିଁ, ପ୍ରାୟ ଧାନ ବାହାରିଲାଠୁ ଧାନ ନ ବାହାରୁନୁ ହେଲେ ଆସିକିରି ଆମ ବିଲରେ ବାରା ପଶିକି ଖାଇଲେ। ଖାଇବା ପରେ ତାପରେ ଏବେ ଧାନ ବାହାରିକିରି ହେଲେ ମଧ୍ୟ ବାରା ଖାଉଛନ୍ତି। ଏ ବର୍ଷ ଭଲ ଧାନ ହେଇଛି, ଭଲ ଧାନ ହେଇଛି ହେଲେ କ'ଣ କରୁ, ଦେହ ସହୁନି, ରାତି ପାହାନ୍ତିଆ ବୁଲିକିରି ଜଗିବାକୁ ପଡ଼ୁଛି। ଜଗିଲେ ହେଲେ ମଧ୍ୟ ବାରା ଖାଇଦେଉଛନ୍ତି। ଆଉ ଯେଉଁ ଭଳିଆ ଦିନଯାକ ମାଙ୍କଡ଼ ମାନେ ଏ ବିଲକୁ ସେ ବିଲକୁ ଧାଇଁକିରି ଧାନ ଝଡ଼େଇକିରି ଡିଆଁକୁ ଯାଉଛନ୍ତି, ରାତିରେ କ'ଣ କରୁ ଯଦି ବାହାରକୁ ଜଗୁଛୁ। ଏବେ ଦୁଇ ଦିନ ହେଲା ଆମେ ଶୁଣିଲୁଣୁ ହାତୀ ଆସିଛନ୍ତି, ଏ ନେତ୍ରୀ ପାହାଡ଼ରେ କେଉଁଠାରେ ହାତୀ ଅଛନ୍ତି ବୋଲି କହୁଛନ୍ତି। ହେଇକିରି ମଧ୍ୟ ସବୁକୁ ଭୟ ଦୂର କରିକିରି ଆମେ ଆସିକିରି ବିଲରେ ପଡ଼ି ରହୁଛୁ। ଭୟ ଲାଗେ କ'ଣ, ଏବେ ତ ଯେଉଁ ବାରା ଯେଉଁ କିଲିକିଲା କରୁଛନ୍ତି ଆଉ ରାତି ଶୁଆଇ ଦେଉନାହାନ୍ତି, ବିଲମାଳେ ପଡ଼ିକି ରହୁଛୁ ଆଉ ରାତି ନାହିଁ ଦିନ ନାହିଁ, ରାତି ସାରା ପହଁରି କରୁଛୁ। ସୁବିଧା କ'ଣ ସରକାର ଇନ୍ଦିଆ କା ବୁଝାବଣା, ଆଉ ଚାଷୀକି କିଏ ବୁଝୁଛି କି, କିଛି ତ ଦେବାକୁ ନାହିଁ କ୍ଷତିପୂର୍ଣ୍ଣ କିଛି। ପହଁରୁ ଖାଇଲେ ସେମିତି ସବୁବେଳେ ତ ଖାଉଛି, ତ ସବୁବେଳେ ଏମିତି ଜଗୁଛୁ ଆକା ଇନ୍ଦିଆ ଆଣୁଛୁ ଆଉ କ'ଣ କରୁ। ମୁଜାଗଡ଼, ତାରାସିଂହ ଓ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ନିକଟରେ ଥିବା ଚାଷୀଙ୍କୁ ଏବେ ନିଦ ନାହିଁ। ଦଦରଲୁଣ୍ଡା ବ୍ରାହ୍ମଣ ପଦର ତାରାସିଂ ଗେରେଡ଼ା ଓ କ୍ଷେତ ମୁଣ୍ଡଳୀ ପଞ୍ଚାୟତବାସୀଙ୍କ ପାଇଁ ଫସଲ ବଞ୍ଚାଇବା ଏବେ କଷ୍ଟକର। ରାତିରେ ପୁରୁଷ, ଦିନରେ ମହିଳା, କାରଣ ଦିନବେଳା ଚାଷ ପାଇଁ ମାଙ୍କଡ଼ ବିପଦ। ରାତିରେ ଆଜ୍ଞା ଏମିତି ବିଲରେ ଆସିକି ଜଗିକି ବାରହା ହାତୀ ମାଙ୍କଡ଼, ଦିନରେ ମାଙ୍କଡ଼ ରାତିରେ ବାରହା ଆସିକି ଖାଇକିରି ଦହନ କରି ନଷ୍ଟ କରି ଯାଉଛନ୍ତି। ଆଉ ପ୍ରଶାସନ ଯାହା ଚାହିଁବେ ଆପଣ କ୍ଷତିପୂରଣ ଦେବେ କି ନ ଦେବେ ସେଇଟା ଆମେ ସରକାର ଉପରେ ଛାଡ଼ୁଛୁ, ସେ ଯାହା ନିଷ୍ପତ୍ତି ନେବେ ସରକାର। ଆଉ ଉଚ୍ଚ ମଞ୍ଚା ଉପରୁ ପଡ଼ିଯିବାର ଭୟ, ରାତିରେ ହାତୀ ବାରହା ସହ ଦିନରେ ମାଙ୍କଡ଼ ଡର, ପୂର୍ବରୁ ଅସୁବିଧାରେ ଥିବା ଚାଷୀଙ୍କୁ ସରକାରଙ୍କ ସାହାଯ୍ୟ ମିଳୁନି, ବନ୍ୟଜନ୍ତୁଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ। ସେଥିପାଇଁ ନିଜ ଜୀବିକା କଥାକୁ ନିଜେ ବଞ୍ଚାଇବାକୁ ଚାଷୀଙ୍କ ଚେଷ୍ଟା। ଜଙ୍ଗଲୀ ଜନ୍ତୁଙ୍କର ଉପଦ୍ରବ ଯୋଗୁଁ ଏଠାରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ଏହାକୁ ରୋକିବା ପାଇଁ ଚାଷୀମାନେ ଦିନ ରାତି ଏକ କରି ଏବଂ ରାତିରେ ଶୀତ କାକରକୁ ଭୟ ନ କରି ଜୀବନକୁ ମୂର୍ଛି ଏଠାରେ ଧାନ ଫସଲ ଜଗିଥିବା ଦେଖିବାକୁ ମିଳିଛି। ତେବେ ଏମାନଙ୍କର ଫସଲ କ୍ଷତିର କ୍ଷତିପୂରଣ ସଠିକ୍ ଭାବେ ମିଳୁନଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାର ରହିଲା ସେମାନଙ୍କୁ କେବେ ସଠିକ୍ କ୍ଷତିପୂରଣ ମିଳୁଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।